ବନ୍ଧନ ମୁଗ୍ଧ ଅନୁଭବର। ଭାଗ 4। ନାରୀ। ଯେମିତି ବି ଥିଲି ଭଲ ଥିଲି। ଏକା ଥିଲି। ଆକାଶରେ ମନ ଇଚ୍ଛା ଉଡ଼ୁଥିଲି। ଝରଣାରେ ବହେ ଗାଧୋଉଥିଲି। ମୋତେ ତମେ ଭଲ ପାଅ କହି ଛେନା ସର ଲବଣୀ ଭରପୁର ଦେଲ। ଆଉ ତା ସାଥିରେ ସୁନାର ପଞ୍ଜୁରୀ ବି। ମୁଁ ଛଟପଟ ହେଉଛି। ଫରକ ପଡ଼ୁନି କେମିତି? ମୋ ଡେଣା ଆଜି ରକ୍ତାତିତ। ମଲମ ତ ଦୂରର କଥା, ତୁମକୁ ଦେଖା ବି ଯାଉନି। ମୋ ଆଖିର ଲୁହ, ଛାତିର କୋହ ତୁମକୁ କେମିତି ଚହଲେଇ ପାରୁନି। ମୋତେ ତମେ ପୁଣି ଭାଙ୍ଗୁଛ। ଏମିତି ନ ହେଉ ମୁଁ ବିଛୁରି ଯିବି। ତମେ ଚାହିଁଲେ ବି ସାଉଁଟି ପାରିବନି। ଆଃ ବିଶୁ, ତମ ଆଘାତରେ ମୁଁ ଆଜି ଯନ୍ତ୍ରଣାରେ ଜର୍ଜରିତ। ମୁଁ ଅଣନିଶ୍ୱାସୀ ହେଉଛି। ଲାଗୁଛି ମୋ ଜୀବନ ଚାଲିଯିବ ସତେ। ଆଜି ମୋ ଭିତରର ଡର ଜିତିଗଲା ନା? ତମେ ତାକୁ ହାରିବାକୁ କେଉଁଠି ଦେଲ ଯେ? ତମ ନୀରବତା ମୋତେ କଷ୍ଟରେ ପୋତି ପକଉଛି। ମୋ କଷ୍ଟ ତମ ଦୃଷ୍ଟି ଆଗୋଚର କରୁଛି କେମିତି? ସେଥିରେ ତୁମେ ପୁଣି ମୋତେ ଭଲ ପାଅ ବୋଲି ଦାବୀ କର କେମିତି? ତେବେ ନାରୀ କ'ଣ ଯୁଗେ ଯୁଗେ ଏମିତି ପଣବନ୍ଦୀ? ଧନ୍ୟବାଦ।